কি শীতল মা, এই তুমি যা করতে পারো, কিন্তু দেহ তো গরম হয়ে ଯିବା ଦରକାର। କଣ କରିବି ମୁତିବାକୁ ଯାଇଥିଲି ଯେ ଜମା ବାହାରିଲାନି। ଏଇ ଟିକେ ନାକୁ ବାହାରିଲା, ତାପରେ ଗୋଟେ କାଗଜ ଖଣ୍ଡେ ବାହାରିଲା। ସେ କାଗଜ ଲେଖା ହେଇଛି ମାଲ ବରଫ। ବୁଢାଏ ଥଣ୍ଡାରେ ବାହାରିଲାଣି ଗାଧେଇ, ବୁଝିଲ? ସେ ପାଣି ବାଜିଲେ ନା ବୁଢାର ସୀମାଟା ଟେଳା ହେଇଯିବ। ତମେ ସିନା ଟେଳା କଥା ଭାବୁଛୁ, ଆଉ ମୁଁ ପୁରା ତ ଓଳମ କଥା ଭାବୁଛି। କି ଥଣ୍ଡା ପାଗ, ଗାଧେଇ ପଡିଆ ଗରମ ପାଣିରେ। ଯାଉଛି ପାସ୍ ବସି ପଳେଇ ଆସିବି, ଗରମ ପାଣି ଢାଳିକି ପଳେଇବି। ଶଳା ବୁଢା ଭାବିବ ଆମେ ବୋଧେ ଧାଡ଼ି ହେଇଯାଇଛେ। ଚାଲ ଚାଲ ହରେ ଶ୍ୱଶୁର ପୁଅ ସବୁଦିନ ଗରମ ପାଣିରେ ତୁଇ ଗାଧଉଛୁ। ଆଇ ଏମ୍ ଲିଙ୍ଗା ଫ୍ରମ୍ ଲିଙ୍ଗିପୁର। ଆଜି ବାପା ଥଣ୍ଡା ପାଣି ମଲୁରେ ବାପା ପଡିଥା, ଖରା ପାଇଲେ ଆସିବୁ।